ତ ଫ୍ରେଣ୍ଡସ୍ ଆଉ ଯୋଉ ଯାଇଥିଲୁ ଟିଫିନ୍ ମାର୍ଟକୁ, ଆଉ ବାଟରେ କଇଁଆ ଗଛ ଥିଲା, କଇଁଆ କିଛି ନେଇକି ଆସିଥିଲୁ ତେନ୍ତୁଳି, ତାଙ୍କ ବର୍ତ୍ତମାନ ଚୁପା ଛଡ଼େଇକି ଆଉ କଇଁଆ ମଞ୍ଜି ଛଡ଼ଉଛି। ଦେଖନ୍ତୁ ମଞ୍ଜି ଗୁଡ଼ାକ ବି କେତେ କେତେ ବଡ଼ ହେଇଛି, କେତେ କେତେ ବଡ଼ ମଞ୍ଜି, ବିରାଟ ବଡ଼ ବଡ଼ ମଞ୍ଜି, ଢଗା ଢଗା ମଞ୍ଜି ବରାବର ମଞ୍ଜି। ଆଉ ତାକୁ ମଞ୍ଜି କାଢ଼ୁଛି, ମୋ ଥର ପନିକି ନାହିଁ, ମୁଁ ଚାକୁର ମଞ୍ଜି କାଢ଼ୁଛି, ଦେଖିପାରୁଥିବେ ଆପଣମାନେ। ହେଲା ସକାଳୁ ସକାଳୁ ସାଙ୍ଗମାନେ, ଏଇ ଯେଉଁ ଗରମ ହେଉଛି, ପଖାଳ ଖଣ୍ଡେ ଖାଇଲେ ଯାଇକି ଆତ୍ମା ଶାନ୍ତି ହେଉଛି, ସେଥିପାଇଁ ପଖାଳ ପାଇଁ ମୁଁ ଦେଖନ୍ତୁ କ'ଣ କ'ଣ କରିଛି। ଲଙ୍କା ଆଉ ରସୁଣ, ଲୁଣ, ସୋରିଷ ତେଲ, ତାକୁ ସବୁକୁ ଭଲସେ ତଳିଦେବା, ଚକଟି ଦେବା। ଆଉ ଶୁଖୁଆ ଭାଜି ଯାଇଛି, କଗୁଆ ଶୁଖୁଆ, ଆଉ ତା ସହିତ ଅଛି ଶାଗ ଭଜା, କୋଶଳା ଶାଗ, ବହୁତ ଭଲ ଲାଗେ। ଆଉ ପିଆଜ, ପିଆଜକୁ ଛୁ କରି କାଟିଛି, ସବୁ ଭଲସେ ମିକ୍ସ କରିଦେବା। ତା ସହିତ ସଜ ପଖାଳ, ଏଠି ଭାତ ରାନ୍ଧିଲି, ପଖାଳିଲି ଗରମ ଅଛି ପଖାଳଟା। ଥୁପା ସକାଳୁ ଉଠିକି ଫ୍ରେଣ୍ଡସ୍ ପ୍ୟାକିଂରେ ଲାଗିଛି, ଦେଖିପାରୁଛ ସବୁ ପ୍ୟାକିଂ ଚାଲିଛି ଆମର ଅଲରେଡ଼ି। ତ କାଲିକି ଯେହେତୁ ଯିବା, ତ ଏଠି ଶାଗ ବାଛୁଥିଲି, ଶାଗ ଖାଡ଼ି ଗୁଡ଼ାକ ସବୁ ପଡ଼ିଛି। ଆଗରେ ମୁଁ କହିଲି ପଖାଳ ଶାଗ ଭାଜିକି ପଖାଳ ଖାଏ, ତା'ପରେ ଯାଇକି ଶାନ୍ତି। 12 ବାଜିଲାଣି, ଠିଆ ହେଇନି କିଛି, ଯା ସକାଳୁ ଖାଲି ବିସ୍କୁଟ ଦୀପଟା ଖାଇ ଯାଇକି ପ୍ୟାକିଂ କରୁଥିଲି, ପ୍ୟାକିଂ ସବୁ ସରିଗଲା। ଦେଖନ୍ତୁ ଏଠି 2 ବ୍ୟାଗ, ସେଠି ଗୋଟେ ବ୍ୟାଗ, ତା ହେଠି ପଛପଟେ ଗୋଟେ ବ୍ୟାଗ, 3-4 ବ୍ୟାଗ ପ୍ୟାକିଂ ଚାଲିଛି। ଶାଗ ପଖାଳ ଖାଇଦେଇକି ପୁଣି ଲାଗିବି ପ୍ୟାକିଂରେ, କପଡ଼ାପତ୍ର ସଫା, ଶୁଖୁଆ ଚଡ଼ଚଡ଼ି ନାହିଁ, ଶୁଖୁଆ ଚେଚା, ଆଉ ଶାଗ, ପିଆଜ, ଲୁଣ, ରସୁଣ, କଞ୍ଚାଲଙ୍କା। ଆମ ଓଡ଼ିଆ ଘରରେ ତ ଆଉ ଏଇଆ ଆଉ ମେନ୍ ଆଉ, ଚାଲନ୍ତୁ ଖାଇଦେଇକି ଆଉ ପ୍ୟାକିଂରେ ପୁଣି ଲାଗିବା।